ଦିଦି ତମେ ଗାଁର ବୋହୂ ନା ଝିଅ? ବୋହୂ। ବୋହୂ କେତେ ବର୍ଷ ହେଲା ବାହା ହେଇକି ଆଇଲ? ଦଶ ବର୍ଷ। ଦଶ ବର୍ଷ ଭିତରେ ଏ ଗାଁର କଣ କଣ ଉନ୍ନତି ଦେଖିଛ, କଣ କଣ ଅବନତି ଦେଖିଛ? କିଛି ଉନ୍ନତି ହେଇନି, ମୁଁ ଆସିଲା ପର୍ଯ୍ୟନ୍ତ ଦେଖିଲି ୟା ଭିତରେ ଆସିଲା ଭିତରେ ମୁଁ ନିଜେ ବା ଡେଲିଭରି ବେଳକୁ ଚାଲି ଚାଲି ଯାଇଛି। କଣ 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 ମୁଁ ନିଜେ ଡେଲିଭରି ବେଳେ ଚାଲି ଚାଲି ଯାଇଛି କେନାଲ ହୁଡ଼ାରେ। କେମିତି ଏଇଟା କେବେ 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 କଥା ହେଇ? 2020। ହଁ 2020 ରେ କଣ ହେଇଥିଲା? ଆମ୍ବୁଲାନ୍ସ କୁ ତ ଫୋନ କଲୁ, ଆସିପାରିଲାନି, ରାସ୍ତା ଖରାପ ଲାଗି କହିଲେ ଦଶରଥପୁର ପର୍ଯ୍ୟନ୍ତ ଆସ, ସେଇଠୁ ଗାଡ଼ି ଯିବ। ହଁ ତବେ କେମିତି ଗଲ ଏଇଠୁ? ସେଇ ଯେଉଁ ଯନ୍ତ୍ରଣା କଷ୍ଟ କେମିତି ଚାଲିକି ଗଲ ସେତେବେଳେ? କାନ୍ଦି କାନ୍ଦି ତ ସମସ୍ତେ ବି ଦେଖିଛନ୍ତି ଗାଁ ଲୋକ, ମୁଁ କାନ୍ଦି କାନ୍ଦି ଚାଲି ଚାଲି ଗଲି, ତାପରେ ସେଠୁ ଦଶରଥପୁର ଗାଡ଼ିରେ ଗଲି। କଣ କହିଲେ କଷ୍ଟରେ ବହୁତ ସମସ୍ତେ ଦେଖିଛନ୍ତି ମୁଁ ଗଲାବେଳେ। ତାହେଲେ ତମ ଭଳିଆ ତ ଆହୁରି ବି ଥିବେ? ମାଉସୀ ଯାହା କହୁଛନ୍ତି ସତ କହୁଛନ୍ତି? ଆମର ରାସ୍ତା ନାହିଁ, ସତ ରାସ୍ତା ନାହିଁ, ଆମର ରାସ୍ତା ନାହିଁ, ରାସ୍ତା ନଥିବାରୁ ଅସୁବିଧା ହେଉଛି, ଅସୁବିଧା ଆମର ହେଉଛି। ଗୋଟେ ଚାଲିକି ଦିହ ପାହାଲେ ବି ଚାଲି ଚାଲି ଯାଉଛୁ, ଗାଡ଼ି ଆସିପାରୁନି, ଯାଇ ହଉନି, ସାଇକେଲରେ ବି ଯାଇ ହଉନି, ଗୋଡ଼ି ଯୋଉ ବାହାରି ପଡ଼ୁଛି, ପଡ଼ିଗଲେ ବି ଖଣ୍ଡିଆ ଖଣ୍ଡିଆ ହେଇଯିବ, ଏମିତି ଯାଉଛୁ ଆମେ ଚାଲି ଚାଲିକି। ଆଉ କ'ଣ କରିବୁ, ଏଠି ଯାଇକି ଦାସରଥିଠୁ ଗାଡ଼ିରେ ଯାଉଛୁ, ଯୁଆଡ଼େ ଯାଉଛୁ ଗାଡ଼ିରେ ଏଠି ଯାଉଛୁ। ଯୁଆଡ଼େ ଯାଉଛ ଇଏରେ ଯାଉଛ? ଯୁଆଡ଼େ ମାନେ ଯୁଆଡ଼େ ବି ଯିବ ଏମିତି ଏଇଠୁ ଦଶରଥପୁର ଯାଏ ଚାଲି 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 ଚାଲି।